पूर्वतन विधायक दल नेता पूर्वतन राज्य सभापति पूर्वतन मंत्री माननीय श्री भरत बर्धन सिंहदेव राज्यर वरिष्ठ उपसभापति श्रीयुक्त समीर महांती राज्यर साधारण संपादक तथा ब्रह्मपुर लोकसभा आसन जी आम लोकसभा प्रार्थी श्रीयुक्त भृगु बक्सी पात्र उपस्थित अच्छा आज विजु जनता दल अतिष्ठ हो बलांगीर जिलार पाटनागर विधानसभा निर्वाचन मंडल प्रमुख नेतृमंडल विजु जनता दल छाड़ी आज भारतीय जनता पार्टी में योगदान कर आमर पाटनागर महाराज तथा आमर वरिष्ठ नेता श्रीयुक्त कनक बर्धन सिंहदेव समीर महांती रघु भाई को अनुरोध करी से ना पढ़ी उत्तरी प्रति पुस्तक छाई भारतीय जनता पार्टी आज आनुष्ठानिक भाव में सामिल कर भारतीय जनता पार्टी में सामिल होती श्रीयुक्त प्रदीप पुरोहित विजु जनता दल जिला संपादक आज भारतीय जनता पार्टी अनुष्ठित भाव में आनुष्ठानिक भाव में योगदान कर आलोक कुमार पाणिग्राही युव सभापति पाटनागर ब्लक एवं पत्नी योगदान करेंगे जिला परिषद कैबिनेट थे पाणिग्राही आलोक कुमार पाणिग्राही जी युव सभापति अच्छा पाटनागर ब्लक विजु जनता दल माणिक्य साहू ओडिशार जन जनाचना बेहरा पूर्वतन मंत्री पूर्वतन सांसद श्रीयुक्त महेन्द्र साहूंर सुजोग्य सन्तान विजु जनता दल जन वरिष्ठ नेता बलांगीर जिलार से मध्य आज भारतीय जनता पार्टी योगदान कर श्रीयुक्त संतोष मेहर पाटनागर एनएससी पूर्वतन काउनसिलर विजु जनता दल जन वरिष्ठ नेता बलांगीर जिलार आज भारतीय जनता पार्टी में सामिल होती नमस्कार स्वागत स्वागत आउ गोटे ना रहा पद गोटे आज्ञा पद कह ବର୍ତ୍ତମାନ ଆମର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ନେତା ପୂର୍ବତନ ସିଂହଙ୍କୁ ଅନୁରୋଧ କରୁଛି ସେ ଏଠି ଗଣମାଧ୍ୟମ ସାମ୍ନାରେ ଧନ୍ୟବାଦ ଟଙ୍କ ଭାଇ ସର୍ବପ୍ରଥମ ପତ୍ରକାର ବନ୍ଧୁଗଣଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ ଆପଣମାନେ ଏତେ ସର୍ଟ ନୋଟିସ୍ରେ ସମସ୍ତେ ଏଇ ମିଶ୍ରଣ ପର୍ବରେ ଆସି ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆଜି ଭାରତୀୟ ଜନତା ପାର୍ଟିରେ ଯେଉଁ ମୁଖ୍ୟ ଚାରିଜଣ ବିଜୁ ଜନତା ଦଳକୁ ତ୍ୟାଗ କରିକରି ଯୋଗ ଦେଇଛନ୍ ଶ୍ରୀ ମାଣିକ୍ୟ ସାହୁ ଶ୍ରୀ ଆଲୋକ ପାଣିଗ୍ରାହୀ ଶ୍ରୀ ପ୍ରଦୀପ ପୁରୋହିତ ଏବଂ ଶ୍ରୀ ସନ୍ତୋଷ ମେହେର ଏମାନେ ବିଜୁ ଜନତା ଦଳର ମୁଖ୍ୟ ସଂଗଠନକୁ ଦେଖୁଥିଲେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀରେ ଆଜି ସେମାନେ ବିଜୁ ଜନତା ଦଳକୁ ତ୍ୟାଗ କରିକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବାରୁ ତାଙ୍କୁ ଭାରତୀୟ ଜନତା ପାର୍ଟିରେ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ମୁଁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଆଉ ଶକ୍ତିଶାଳୀ କରିବାରେ ତାଙ୍କ ସମସ୍ତଙ୍କ ଯୋଗଦାନ ରହିବ ମୁଁ ଏହି ବିଶ୍ୱାସ ସହ ତାଙ୍କୁ ପୁନର୍ବାର ଭାରତୀୟ ଜନତା ପାର୍ଟିରେ ସ୍ୱାଗତ ଜଣାଉଛି ତୁମ ଭିତରୁ କିଏ କହିବ ପ୍ରଦୀପ
ମୋଦିଜୀଙ୍କ ବରିଷ୍ଠ ନେତୃତ୍ୱ ଏବଂ ବିଜୁ ଜନତା ଦଳ ଅତିଷ୍ଠ ହୋଇକି ଆମ ଯେଉଁ ପାଟନାଗଡ଼ରେ ନବନିର୍ବାଚିତ ବିଧାୟକ ଅଛନ୍ ତାଙ୍କର କାର୍ଯ୍ୟକଳାପରେ ଆମେ ସମସ୍ତେ ଅସନ୍ତୁଷ୍ଟ ହୋଇକି ଆମେ ଆଜି ପବିତ୍ର ଗୁରୁବାର ଦିନ ବିଜେପି ପାର୍ଟି ଅଫିସରେ ଆସିକରି ଆମେ ସାମିଲ ହେଲୁ। ଧନ୍ୟବାଦ। ମୋର ତ ପରିଚୟ ଆପଣମାନେ ଜାଣିଲେ। ଆମର ପ୍ରୋବ୍ଲେମ ହେଉଛି ଆମେ ପାର୍ଟି ଗଠନ ହେଲା ଦିନ ଠାରୁ ପାଟନାଗଡ଼ ଆମେ ସଂଗଠନକୁ ବଞ୍ଚେଇ ଆସିଛୁ ବହୁତ ଦିନ ହେଲାଣି। ବିଧାୟକକୁ ଜିତିବା ସାଂସଦ ତ ତାଙ୍କର ଭୋଟରେ ବି ଆମର ମୁଖ୍ୟ ଭୂମିକା ଥିଲା, କିନ୍ତୁ ଦୁଃଖର କଥା ବିଧାୟକ ଅଣଦେଖା କରୁଛି ପୁରା ପାଟନାଗଡ଼କୁ। ଆପଣମାନେ ତ ପତ୍ର ପତ୍ରିକା ଦେଖିଥିବେ, ଆମେ ଲଜ୍ଜା ଲାଗୁଛି ଆମକୁ ସେପଟେ ବିଧାୟକ ତଳରେ ରହିକି ରାଜନୀତି କରିବା ପାଇଁ। ଦୁଃଖର କଥା ହେଉଛି ପାଟନାଗଡ଼ରେ 300-400 କର୍ମକର୍ତ୍ତା ଯେଉଁମାନେ ବିଧାୟକଙ୍କ ବୋଲ ମାନୁନାହାନ୍ତି, ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନରେ ସେମାନଙ୍କୁ ସାମିଲ କରାଯାଉ ନାହିଁ। ଆଗାମୀ ଦିନରେ ପାଟନାଗଡ଼ରେ ବହୁତ ଗୁଡ଼ାଏ ମେମ୍ବର ମହାରାଜ ଆମର ଜୀଙ୍କ ନେତୃତ୍ୱରେ ଯୋଗଦାନ କରିବେ, ଆପଣମାନଙ୍କୁ ସୂଚାଇ ଦେଉଛି। ଆଉ ଆମେ ଭାରତୀୟ ଜନତା ପାର୍ଟିରେ କୃତଜ୍ଞ, ଗଲା ନିର୍ବାଚନରେ ଯାହା ବିରୋଧରେ ଆମେ ନିର୍ବାଚନ ଲଢ଼ିଥିଲୁ ସେ ଦଳ ଆଜି ଆମକୁ ଗ୍ରହଣ କରିଛି। ଆମେ ପୁରା ଯେତେ ଲୋକ ସାମିଲ ହେବୁ ଆଜି ବି ସାମିଲ ହେଉଛୁ, ଭାରତୀୟ ଜନତା ପାର୍ଟିରେ ଆମେ କୃତଜ୍ଞ। ମୋଦିଜୀଙ୍କ ନେତୃତ୍ୱ ଆମର ପାଟନା ମହାରାଜଙ୍କ ନେତୃତ୍ୱକୁ ଆମେ ଗ୍ରହଣ କରିକି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛୁ। ଧନ୍ୟବାଦ। ଧନ୍ୟବାଦ।